ଏ ସମ୍ପର୍କ ଥିବା ସତ୍ୟ ଆମେ ଆମେମାନେ ବି ସୁଦ୍ଧା ଆସିକି ଆସୁଛୁ, ସମ୍ପର୍କ ନଥିବା କାହିଁ ଆସୁନୁ? ଏଇଟା ଗଭର୍ଣ୍ଣମେଣ୍ଟ ବହୁତ ଉତ୍ସାହିତ ହେଉଛୁ ମନ ଏ ବିଷୟରେ। ଏଇଟା ରହିବା ଦ୍ୱାରା ବନ୍ଦ ହେଇଗଲେ ବହୁତ କ୍ଷତି କରିବ, ଭବିଷ୍ୟତରେ କ୍ଷତି ବାଟକୁ ଆସିବ, ଅନେକ ଉନ୍ନତି ବାଟକୁ ଯିବ ନାହିଁ। ସେ ସମୟ କେମିତି ଥିଲା ଯେତେବେଳେ ଗାନ୍ଧୀ ଆସିଥିଲେ ଆପଣମାନେ ଏକାଠି କରୁଥିଲେ? ଆଜ୍ଞା, ସେତେବେଳେ ସେ ଯେମିତି ଆଗେଇବା ଉତ୍ତରକୁ ଇଏ ଚାଲିଛି ବୋଲି କି ଏଇଟା ଭଲ ଲାଗୁଛି, ଭଲ ଆଗଉଛନ୍ତି, ସବୁଥିରେ ଉନ୍ନତି ହେବ, କିନ୍ତୁ ଇଏ ହଟିଗଲେ ହଟି ତ ଯିବ। ସେତେବେଳେ ବି ବହୁତ ଆନନ୍ଦ, ଏଇଠି କଟକରୁ ଗାନ୍ଧୀ ଯାଇଛନ୍ତି, ଯେତେବେଳେ ଏଠି ଆସି ପହଞ୍ଚିଲେ ଷ୍ଟେସନରେ, ଷ୍ଟେସନରେ ଓହ୍ଲେଇ ଟ୍ରେନରୁ ଓହ୍ଲେଇକରି ଚାଲି ଚାଲିକା ଯାଇଛି ଏଇ ଆଶ୍ରମକୁ ଆସିଥିଲି, ଗୋଡ଼ରେ ଚାଲି ଚାଲିକା ତାଙ୍କୁ ସଂକୀର୍ତ୍ତନ ଆଉ ଝାଞ୍ଜ ବାଜିକିନା ବଜେଇକି ନେଇକି ଆସିଥାନ୍ତି। କେତେ ପରିଶ୍ରମରେ ସେ ଚାଲିକି ଆସନ୍ତି, ଅଇକା ଯିଏ ହେଲେ କେଉଁଠିକି ହେଲେ ଗାଡ଼ି ଘୋଡ଼ା ନହେଲେ ଯାଉନାହାନ୍ତି ଲୋକ।